ପ୍ରତିବର୍ଷ ମହାପ୍ରଭୁ କୁଞ୍ଜ ବିହାରୀ ରଥଯାତ୍ରା ଅନୁଷ୍ଠିତ ହୁଏ। ପୁରୀରେ ଯୋଉଦିନ ରଥଯାତ୍ରା ହୁଏ ତା ପରଦିନ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଥିରେ ହଜାର ହଜାର ଲୋକମାନେ ସମବେତ ହୋଇଥାନ୍ତି। ପୀଠର ମାହାତ୍ମ୍ୟ ହେଉଛି ଯେତେବେଳେ କଳାପାହାଡ଼ ମହାପ୍ରଭୁଙ୍କୁ ନେଇକରି ଦରିଆ ନଦୀ କରିବାକୁ ବସିଥିଲା, ସେତେବେଳେ ଆମର ଓଡ଼ିଆ ବିଶ୍ୱର ତାଙ୍କର ବ୍ରହ୍ମଙ୍କୁ ମୃଦଙ୍ଗ ଭିତରେ ରଖି ଏଇ ଜାଗାରେ ଆସିକି ଲୁଚେଇକି ରଖିଥିଲେ। ସେତେବେଳେ ଏ ଅଞ୍ଚଳ ଜଙ୍ଗଲରେ ଭରପୁର ଥିଲା ଏବଂ 7 ବର୍ଷ ଧରିକି 1578 75 ମସିହା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବ୍ରହ୍ମ ଏଇଠାରେ ଲୁଚେଇକି ରଖାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୁରୀକି ଯାଇଥିଲେ ଏବଂ ମହାପ୍ରଭୁ 3 ବିଗ୍ରହ ସହ ସେଠି ପୂଜା ପାଇଲେ। ତେଣୁ ଇଏ କଥା ଗୋଟେ ଐତିହାସିକ ମାହାତ୍ମ୍ୟ ଏବଂ ପରବର୍ତ୍ତୀ ଏଠି ଏକ ବଡ଼ ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ଏକ ବଡ଼ ମନ୍ଦିର ମଧ୍ୟ ତିଆରି ହେଲା ଏବଂ ଆସନ୍ତା ଦିନରେ ଆମେ ଉଦ୍ୟମ କରୁଛୁ ଏ ଅଞ୍ଚଳବାସୀଙ୍କୁ ନେଇକି କେମିତି ଗୋଟେ ରଥ ପରିବର୍ତ୍ତେ 3ଟି ରଥ ଯେମିତି ପୁରୀରେ ଚାଲୁଛି ତାକୁ କରିବା ପାଇଁ। ଅପରପକ୍ଷରେ ଆମର ଯୋଉ ମାଉସୀ ମା ମନ୍ଦିରଟା ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ଅଛି ତାକୁ କିଭଳି ଭାବରେ ପୂର୍ଣ୍ଣାଙ୍ଗ କରିବୁ ଏବଂ ଆସନ୍ତା ବର୍ଷ ଏ କାର୍ଯ୍ୟ ସମାପନ ହେବ ବୋଲି ଆମେ ଆଶା ରଖୁ। ମାଉସୀ ମା ମନ୍ଦିରର ଯୋଉ କାର୍ଯ୍ୟ ପାଇଁ ନିର୍ମାଣ କାର୍ଯ୍ୟର ଶୁଭ ଦେଲା ପରେ ସେଇଭଳି ପଡ଼ି ରହିଛି ଆଜି। ସେଥିପାଇଁ ମନ୍ଦିର ତିଆରି ହେବା ପାଇଁ ତାର ବ୍ୟବସ୍ଥା ସରିଛି। ଏହି ବର୍ଷ ମନ୍ଦିର କାର୍ଯ୍ୟ ଆରମ୍ଭ। ସୁରେଶ ନାଥୁରାମ ଓ ଅରବିନ୍ଦଙ୍କ ଓଡ଼ିଶା ରିପୋର୍ଟ।